ଆପଣ ସମସ୍ତଙ୍କୁ ମୋର ନମସ୍କାର। ବିନା ପୂଜା ପାଠରେ କେମିତି ଗୋଟେ ରୋଟି ଦେଇ ଆଜି ମୁଁ ଠାକୁରଙ୍କୁ ଖୁସି କରେଇଦେଲି, ତା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଫାଷ୍ଟ ମୋ ଝିଅକୁ ମୁଁ ଉପମା ବନେଇକି ଦେଇଦେଲି। ତାପରେ ମୁଁ ମୋ ରୋଟି ବନେଇବା ଷ୍ଟାର୍ଟ କଲି। ତ ଏଇଟା ମୁଁ ଆଜିକି 6-7 ଡେଜ୍ ହବ କରୁଛି। ତ ଭିଡ଼ିଓରେ ଆପଣ ଫାଷ୍ଟ ଥର ପାଇଁ ଦେଖୁଛନ୍ତି। ମୁଁ କେବେ ବି ବିଶ୍ୱାସ କରେନି ଯେ ଆମେ ଭୋରୁ ଭୋରୁ ଉଠିକି ଠାକୁରଙ୍କୁ ଘଣ୍ଟ ଆଳତି, ଘଣ୍ଟା ଘଣ୍ଟା ଧରି ଠାକୁରଙ୍କ ପାଖରେ ସମୟ ବିତେଇଲେ ଠାକୁରଙ୍କର ଭଲ ପାଇବା ଆମେ ପାଇପାରିବା, ଠାକୁରଙ୍କୁ ଆମେ ଖୁସି କରିପାରିବା। ଠାକୁରଙ୍କୁ ଖୁସି କରାଇବାର ବହୁତ କିଛି ବାଟ ଅଛି, ଯୋଉଟାକ ଭିଡ଼ିଓର ଲାଷ୍ଟକୁ ଆପଣମାନେ ଜାଣିପାରିବେ। ଏବେ ମୁଁ ଆଉ ମୋ ଝିଅ ଚାଲିଲୁ ଛାତ ଉପରକୁ। ଲୁସି, ଆରେ ରହ ରହ, ମୁଁ ଦଉଛି। ଚାଲ ଚାଲ, ଆଚ୍ଛା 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 ଆଚ୍ଛା, ଆ ଆ, ଭୋକ ଲାଗୁଛି। ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଭିତରକୁ। ୟା ନାଁ ହେଉଛି ଲୁସି। ୟା ଆମ ଘର ଓନରଙ୍କ ପେଟ୍ ଡଗ୍। କାଫି ବି ଏଜ୍ ବି ହେଇଗଲାଣି, ତିନି ଥର ଛୁଆ ବି ହେଇସାରିଲାଣି। ଘର ଓନର ପ୍ରାୟ ଦୂରରେ ରୁହନ୍ତି, ସେଥିପାଇଁ ତାକୁ ଗୋଟେ ଟାଇମ୍ ଖରାବେଳର ଖାଇବା ହିଁ ଦେଇଥାନ୍ତି। ସେଥିପାଇଁ ମୁଁ ଭାବିଛି, ଯେପର୍ଯ୍ୟନ୍ତ ତା ଛୁଆ ଟିକେ ଟିକେ ବଡ଼ ନ ହେଇଯାଇଛନ୍ତି, ସେ ପର୍ଯ୍ୟନ୍ତ ଯାକେ ସକାଳର ଖାଇବାଟା ମୋ ତରଫରୁ ମୁଁ ତାକୁ 2-3 ମାସ ଯାକେ ଦେବି। କାରଣ ମୁଁ ଜାଣେ ଯେ ମଣିଷ ହଉ କି ପଶୁ, ମା ହେଲା ପରେ ଯଦି ସେ ଛୁଆକୁ କ୍ଷୀର ଦଉଛି ନା, ତା ପାଇଁ ନିଜ ଖାଇବା କେତେ ଜରୁରୀ। ତ ମୁଁ ଭାବେ, ଯଦି ଆମେ କୌଣସି ଅସହାୟ ପଶୁ କିମ୍ବା ମଣିଷର ସାହାଯ୍ୟ କରୁଛେ ବିନା ସ୍ୱାର୍ଥରେ, ତ କିଛି ସ୍ୱାର୍ଥ ଆଶା ନ ରଖିକି, ତ ଆମେ କୋଉଠି ନା କୋଉଠି ଠାକୁରଙ୍କର ବି ପୂଜା କରୁଛେ। କାରଣ ଠାକୁର କେବେ ବି କହନ୍ତିନି ଯେ ମୋର ହିଁ ପୂଜା କର। ତ ମାନବ ସେବା, ପଶୁ ସେବା ହିଁ ଠାକୁରଙ୍କ ସେବା। ଯଦି ଆମର ହାତ ଗୋଡ଼ ଚଳୁଛି, ଆମେ ବିନା ପଇସାରେ ବି କାହାକୁ କୋଉଠି ସେବା ବି କାହାର କରିପାରୁଛେ, ତ ଆମେ କୋଉଠି ନା କୋଉଠି ଠାକୁରଙ୍କର ନିକଟତର ହଉଛୁ। ତ ଭିଡ଼ିଓର ଲାଷ୍ଟରେ ଆପଣ ଜାଣିପାରିଲେ ମୁଁ କ'ଣ କହିବାକୁ ଚାହୁଁଥିଲି। ମତେ ଭଲ ଲାଗେ, ସମସ୍ତଙ୍କର ଯୋଉଠି ଯୋଉଠି କାହାର ହେଲ୍ପ ଦରକାର ପଡ଼ିବ, ମୁଁ ତାଙ୍କୁ ସାହାଯ୍ୟ କରିବି। ଏଇଟା ମୁଁ ଆଗକୁ ବି କଣ୍ଟିନ୍ୟୁ ରଖିବି। ତ ଏବେ ମୁଁ ଚାଲିଲି ମୋ ନିଜ ଜଳଖିଆ ଖାଇବା ପାଇଁ। ଆଉ ଇଏ ହେଉଛି ମୋର ପରାଠା ଆଉ ନାଲି ଚାହା। ବାଲକୋନିକୁ ଗଲି, ମୁଁ ମୋର ଖାଇବା ଏନ୍ଜୟ କଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ thank you, keep watching, bye bye.